ପିଲାମାନେ ଆଜି ପଢ଼ିବା ଟ୍ରେଲର ଲେସନ୍ 2 ର ସେସନ୍ 2 ଆମେ ପଢ଼ିବା। ଏଠି ଦେଖ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଏଠି ଗୋଟେ ସର୍କଲ୍ ଅଛି, ସର୍କଲ୍ ଭିତରେ ଲେଖା ହେଇଛି ଡଗ୍ସ ବିଷୟରେ ଲେଖା ହେଇଛି। ଡଗ୍ସରେ ରିଲେଟେଡ୍ ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ଧର ମନେକର ଲେଖା ହେଲା ଡଗ୍ସ ମାନେ କ'ଣ କରନ୍ତି? ବାର୍କ କରନ୍ତି ବା ଭୁକନ୍ତି, ତେଣୁ ଆମେ ବାର୍କ ବୋଲି ଲେଖିଲେ। ସେହିଭଳି ଆମେ ଲେଖିପାରିବା, ଏଇ ସାଇଡ଼୍ରେ ଲେଖିପାରିବା। ପ୍ରତ୍ୟେକ ସାଇଡ଼୍ରେ ଆମେ ଡଗ୍ ସମ୍ବନ୍ଧିତ ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ଆମେ ଲେଖିପାରିବା। ଧର ମନେକର କୁକୁର ଆମର ଘର ଜଗନ୍ତି, ତେଣୁ ଆମେ ଲେଖିପାରିବା କ'ଣ ୱାଚ୍ ହାଉସେସ୍ ବୋଲି ଲେଖିପାରିବା। କିମ୍ବା ସେ ସାଇଡ଼୍ରେ ଲେଖିପାରିବା କ'ଣ କୁକୁରମାନେ କ'ଣ ଖାଆନ୍ତି ମାଂସ ଖାଇବାକୁ ଭଲ ପାଆନ୍ତି, ତେଣୁ ଆମେ ଲେଖିପାରିବା ଇଟ୍ ମିଟ୍ସ ବୋଲି ଲେଖିପାରିବା। କିମ୍ବା ସେମାନେ ଅନ୍ଧାରରେ ଦେଖିପାରନ୍ତି, ତେଣୁ ସି ଇନ୍ ଦ ଡାର୍କ ବୋଲି ଲେଖିପାରିବା। ଏଇଭଳି ଭାବରେ ଅନ୍ୟ ସମସ୍ତ ଗୁଡ଼ିକୁ ତୁମେ ମାନେ ପୂରଣ କରିବ। ବର୍ତ୍ତମାନ ଚାଲ ତାର ପୋଏମ୍ଟି ଆମେ ଆଲୋଚନା କରିବା। ଡଗ୍ସ ଆଇ ନୋ ହ୍ୟାଭ୍ ମେନି ସେପ୍ସ, ସମ୍ ଆର୍ ବିଗ୍, ସମ୍ ଆର୍ ସ୍ମଲ୍, ସମ୍ ଆର୍ ସର୍ଟ, ସମ୍ ଆର୍ ଟେଲ୍। ବର୍ତ୍ତମାନ ଆଉ ଥରେ ମୋ ପୋଏମ୍ଟି ପଢ଼ି ଦେଉଛି। ଡଗ୍ସ ଆଇ ନୋ ହ୍ୟାଭ୍ ମେନି ସେପ୍ସ, ସମ୍ ଆର୍ ବିଗ୍, ସମ୍ ଆର୍ ସ୍ମଲ୍, ସମ୍ ଆର୍ ସର୍ଟ, ସମ୍ ଆର୍ ଟେଲ୍। ଆଉ ଥରେ ୟା ଓଡ଼ିଆଟା ଜାଣିନେବା। ଡଗ୍ସ ଆଇ ନୋ ଯେଉଁ କୁକୁର ଗୁଡ଼ିକୁ ମୁଁ ଜାଣେ। ହ୍ୟାଭ୍ ମେନି ସେପ୍ସ ତାଙ୍କର କ'ଣ କେତେ ପ୍ରକାରର ଆକାର ମଧ୍ୟ ଅଛି, ବା ମେନି ଆକାର ଅଛି ବା ବହୁତ ପ୍ରକାର ଆକାର ଅଛି। ସମ୍ ଆର୍ ବିଗ୍ କିଛି ବା କେତେକ ବଡ଼ ଅଟନ୍ତି। ସମ୍ ଆର୍ ସ୍ମଲ୍ କେତେକ ଛୋଟ ଅଟନ୍ତି। ସମ୍ ଆର୍ ସର୍ଟ କେତେକ ଗେଡ଼ା ଅଟନ୍ତି ବା ବାଙ୍ଗରା ଅଟନ୍ତି। ସମ୍ ଆର୍ ଟେଲ୍ କେତେକ କ'ଣ ଡେଙ୍ଗା ଅଟନ୍ତି ବା ଲମ୍ବା ଅଟନ୍ତି। ଜାଣିପାରିଲେ? ଏବେ ଆମେ ଆଲୋଚନା କରିବା ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଶ୍ନ ଉତ୍ତର ଅଛି ନା ନାହିଁ ଦେଖିନେବା। ଦେଖ ଏଠି ଅଛି, ଶିକ୍ଷକ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବେ। 2 ନମ୍ବରରୁ 6 ନମ୍ବର ମଧ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେଗୁଡ଼ିକ ତୁମେ କ'ଣ କରିବ? ପୂରଣ କରିବ। ହ୍ୱାଟ୍ ଇଜ୍ ଦ ପୋଏମ୍ ଏବାଉଟ୍? ପୋଏମ୍ଟି କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି? ଏଠି ଡେସ୍ପରଣ ଗୁଡ଼ିକ ଅଛି, ତାହା ତୁମେ ମାନେ ପୂରଣ କରିବ। ଡଗ୍ସ ହ୍ୟାଭ୍ ମେନି କ'ଣ? ଡଗ୍ସ ହ୍ୟାଭ୍ ମେନି ସେପ୍ସ, ସମ୍ ଆର୍ ବିଗ୍ ଲେଖିବ, ସମ୍ ଆର୍ ସ୍ମଲ୍, ସମ୍ ଆର୍ ସର୍ଟ, ସମ୍ ଆର୍ ଟେଲ୍। ଏମିତି ପୂରଣ କରିବ ହେଲା। ଠିକ୍ ଅଛି। ତାପରେ ବର୍ତ୍ତମାନ ସେସନ୍ 3 ଆଲୋଚନା କରିବା। ସେସନ୍ 3ରେ କ'ଣ ଅଛି ଦେଖିନେବା। ସେସନ୍ 3ରେ ଅଛି ଲେଟ୍ ଅସ୍ ଟକ୍ ମେଣ୍ଟାଲି। ଆମେ ନିଜ ଭିତରେ କଥାବାର୍ତ୍ତା ହେବା। ଡଗ୍ସ ହ୍ୟାଭ୍ ମେନି ସେପ୍ସ ଆଣ୍ଡ କଲର୍ସ। କୁକୁରମାନଙ୍କର ବହୁତ ପ୍ରକାର ଆକାର ଅଛି ବା ବିଭିନ୍ନ ରଙ୍ଗର କୁକୁର ଏବଂ ବିଭିନ୍ନ ଆକାରର କୁକୁର ଅଛନ୍ତି। ଲେଟ୍ ଆସ୍ ରାଇଟ୍, ଚାଲ ଲେଖିବା। ହ୍ୱାଟ୍ ଇଜ୍ ଦ ପୋଏମ୍ ଏବାଉଟ୍? ପୋଏମ୍ କାହା ବିଷୟରେ ଅଛି? ଦ ପୋଏମ୍ ଇଜ୍ ଏବାଉଟ୍ ଡଗ୍ସ ବିଷୟରେ ଲେଖିବ। ଡଗ୍ସ ହ୍ୟାଭ୍ କ'ଣ ଅଛି? ମେନି ବିଭିନ୍ନ ଆକାର ଅଛି। ସେପ୍ ଲେଖିବ। ସମ୍ ଆର୍ ବିଗ୍, ସମ୍ ଆର୍ ସ୍ମଲ୍, ଏମିତି ଲେଖିବ ହେଲା। ଠିକ୍ ଅଛି। ତାପରେ ସେସନ୍ 4ରେ କ'ଣ ଅଛି ଦେଖିନେବା। ସେସନ୍ 4ରେ ଅଛି ଲେଟ୍ ଆସ୍ ସିଙ୍ଗ୍ ଆଣ୍ଡ ଆକ୍ଟ। ଚାଲ ଆମେ ଗାଇବା ଏବଂ ଅଭିନୟ କରିବା। ଆକ୍ସନ୍ ସଙ୍ଗ୍ଟିଏ ଅଛି, ବର୍ତ୍ତମାନ ପଢ଼ିଦେବା। ଟେଡି ବିୟର୍ ଟର୍ନ ଏରାଉଣ୍ଡ, ଟେଡି ବିୟର୍ ଟଚ୍ ଦ ଗ୍ରାଉଣ୍ଡ। ଆଉ ଥରେ ପଢ଼ିବା। ଟେଡି ବିୟର୍ ଟର୍ନ ଏରାଉଣ୍ଡ, ଟେଡି ବିୟର୍ ଟଚ୍ ଦ ଗ୍ରାଉଣ୍ଡ। ଏହା ଓଡ଼ିଆ ଜାଣିନେବା। ଟେଡି ବିୟର୍ ମାନେ ତୁମେମାନେ ଜାଣିଛ, ତୁମ ଘରେ ନିହାତି ଟେଡି ବିୟର୍ ଆସୁଥିବ। ତୁମେମାନେ ଯେତେବେଳେ ଛୋଟ ପିଲା ଥିଲ ସେତେବେଳେ ତୁମମାନଙ୍କ ପାଇଁ ଟେଡି ବିୟର୍ ତୁମ ବାପା ମାଆ ମାନେ ନିଶ୍ଚୟ ତୁମ ଘରକୁ ଆଣୁଥିବେ ନାହିଁ। ଟେଡି ବିୟର୍ କହିଲେ ଆମେ କ'ଣ ବୁଝିବା? ଟେଡି ବିୟର୍ କହିଲେ ନରମ ଭାଲୁ କଣ୍ଢେଇ, ଗୋଟେ ନରମ ଭାଲୁ କଣ୍ଢେଇ। ଏଇଠି ଦେଖିପାରୁଛ ଚିତ୍ରରେ ଦିଆଯାଇଛି ନରମ ଭାଲୁ କଣ୍ଢେଇ ବା ସଫ୍ଟ ଟଏ ବିୟର୍ ବୋଲି କୁହାଯାଏ। ତାହେଲେ ତା ଓଡ଼ିଆଟା ଜାଣିନେବା। ଟେଡି ବିୟର୍ ଟର୍ନ ଏରାଉଣ୍ଡ ମାନେ ଟିକେ ବୁଲିଯାଅ। ଟର୍ନ ଏରାଉଣ୍ଡ ମାନେ ଟିକେ ବୁଲିଯାଅ। ଟେଡି ବିୟର୍ ଟଚ୍ ଦ ଗ୍ରାଉଣ୍ଡ। ତାପରେ କ'ଣ କରିବ? ଟେଡି ବିୟର୍ ଟଚ୍ ଦ ଗ୍ରାଉଣ୍ଡ। ତାପରେ ଅଗଣାକୁ ଛୁଇଁବ ବା ଭୂଇଁକୁ ଛୁଇଁବ ହେଲା। ଆକ୍ସନ୍ ସଙ୍ଗ୍ ଅଟେ ଏଇଟା। ଏହା ମାନେ ଜାଣି ହେଲା। ଏବେ ଆମେ ଜାଣିବା ଏହାର ଆଉ ସବୁ କ'ଣ ଅଛି। ଲେଟ୍ ଆସ୍ ରାଇଟ୍। କପି ଦି ପୋଏମ୍ ଇନ୍ ଗୁଡ୍ ହ୍ୟାଣ୍ଡ ରାଇଟିଂ। 1 is done for you ହେଲା। ରାଇଟ୍ 3 times ଇଫ୍ ସ୍ପେସ୍ ଇଜ୍ ଆଭେଲେବୁଲ୍। ଯଦି ସ୍ପେସ୍ ଆଭେଲେବୁଲ୍ ହୁଏ ବା ଉପଲବ୍ଧ ହୁଏ, ତୁମେ 3 ଥରରୁ 4 ଥର ବା ଯେତେ ଥର ଲେଖିପାରିବ। ଟ୍ରାଏ ଟୁ ରାଇଟ୍ 3 times। 3 times ତୁମେ ଲେଖିବା ପାଇଁ ଚେଷ୍ଟା କରିବ। ଟେଡି ବିୟର୍, ଏଠି ଲେଖିବ ବିୟର୍, ପୁଣି ଲେଖିବ
टेडी बियर। तापर लिखिब या भितर टर्न टर्न अराउंड एभली भाव में तुम ये सब जो 4 लाइन्स हैंडराइटिंग ये अच्छी ताको आमे यही भाव में तुम युड़ाक सब पूरण कर। सेसन 5 रे आमे देखि नबा सेसन 5 रे कौन अच्छी सेसन 5 रे कौन अच्छी देखि नबा सेसन 5 एक्शन सॉन्ग एटा मध्य एक्शन सॉन्ग अच्छी टेडी बियर पॉलिश योर शूज टेडी बियर अप टू स्कूल। आउ थोड़े पढ़ी नबा टेडी बियर पॉलिश योर शूज टेडी बियर अप टू स्कूल। या ओडियाटा जानि नबा टेडी बियर पॉलिश योर शूज टेडी बियर कौन कर जोता पॉलिश कर तुम जोताटा को तुम निजे जोताटा कौन कर पॉलिश कर टेडी बियर अप टू स्कूल मीन्स गो टू स्कूल बा स्कूल को जाओ। ओडिया बुझी पारे एबे आमे आलोचना करिबा कौन यार आउ सब कौन अच्छी देखि नबा एठी अच्छी से पोएमटा को कौन करबा कॉपी कर तुम मैंने आउ थोड़े लिखिबा डॉग्स आई नो भल गुड हैंड राइटिंग रे याको लिखिबा चेष्टा करिवो। त लेसन 3 आमे परवर्ती समय रे पढ़िबा ए सब तुम मैंने जानिलो भल भाव रे ओडिया गुडी को पढ़िबो इंग्लिश गुडी को भल भाव रे पढ़िबो हैला नेक्स्ट वीडियो रे आमे यार लेसन 3 टी को आलोचना करिबा ठीक अछि।